କୁଖ୍ୟାତ ଆତଙ୍କବାଦୀ ବାଗଦାଦୀର କାଳେ ସାଜିଲା ହିରୋ। ଆଇଏସ୍ଆଇଏସ୍ର ମୁଖ୍ୟକୁ ହତ୍ୟା କରିବାରେ ମୁଖ୍ୟ ଭୂମିକା ସାଜିଥିଲା ଆମେରିକା ସେନାର କୁକୁର ହିରୋ। ଏହି କୁକୁର ହିରୋର ଫଟୋ ଗଣମାଧ୍ୟମରେ ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଗଦାଦୀ ମୃତ୍ୟୁର ଶ୍ରେୟ ନେଉଛି କୁକୁର ହିରୋ। କୁଖ୍ୟାତ ଆତଙ୍କବାଦୀ ବାଗଦାଦୀ ଧରିଥିବା ହିରୋ ଏବେ ଚର୍ଚ୍ଚାରେ। ସେ ହିରୋ ଆଉ କେହି ନୁହେଁ, ସେ ହେଉଛି ଆମେରିକା ସେନାର କୁକୁର, ନା ତାର ହିରୋ। ବାଗଦାଦୀକୁ ସଡ଼ଙ୍ଗ ଭିତରେ ଏହି କୁକୁର ଚିହ୍ନଟ କରିଥିଲା। ଆମେରିକା ସେନା ପକ୍ଷରୁ ମିଳିତ ଅପରେସନରେ ସାତଟି ହେଲିକପ୍ଟର ବଛା ବଛା ଡେଲ୍ଟା କମାଣ୍ଡ ନିୟୋଜିତ ହୋଇଥିଲେ। ସୁରକ୍ଷାକର୍ମୀଙ୍କୁ ଦେଖି ସୁଡ଼ଙ୍ଗ ଭିତରେ ଛପି ଯାଇଥିଲା ବାଗଦାଦୀ। ବାଗଦାଦୀ ଜମସାଜି ଗୋଡ଼ାଇଥିଲା କୁକୁର, ଶେଷରେ ଭୟରେ ନିଜ ତିନି ଛୁଆଙ୍କ ସହ ଆତ୍ମଘାତୀ ବିସ୍ଫୋରଣ ନିଜକୁ ଉଡ଼ାଇ ଦେଇଥିଲା ବାଗଦାଦୀ। ଦୀର୍ଘ ବର୍ଷ ଧରି ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଥିବା କୁଖ୍ୟାତ ଆତଙ୍କବାଦୀର ମୁଖ୍ୟ ଅବୁକର ବାଗଦାଦୀର କୁକୁର ଭଳି ମୃତ୍ୟୁ ଘଟିଥିବା ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।